ବନ୍ଧୁଗଣ, ଏତଦ୍ୱାରା ଆପଣମାନଙ୍କୁ ଜଣାଉଛୁ ଯେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ଏହି ମାର୍ଚ୍ଚ ମାସ 8 ତାରିଖ ଦ୍ୱିତୀୟ ଶନିବାର ଦିନ ପ୍ରତ୍ୟେକ ଜିଲ୍ଲା ଓ ତାଲୁକ ସ୍ତରରେ ଥିବା କୋର୍ଟ ପରିସରରେ ଏବଂ ମାନ୍ୟବର ହାଇକୋର୍ଟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କର କୌଣସି ମୋକଦ୍ଦମା ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଅଛି ଅଥବା ଆପଣଙ୍କର କାହା ସହିତ କୌଣସି ବିବାଦ ଲାଗି ରହିଛି, ତେବେ ସେହି ମୋକଦ୍ଦମା ଅଥବା ବିବାଦର ସହଜ ଓ ଆପୋଷ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଦୀର୍ଘ ଦିନ ଧରି ଚାଲୁ ରହିଥିବା ମୋକଦ୍ଦମାର ସରଳ ଓ ସହଜ ସମାଧାନ ଏବଂ ଆର୍ଥିକ ଓ ସମୟ ଅପଚୟରୁ ମୁକ୍ତି ପାଇବା ପାଇଁ ଏହି ସୁଯୋଗର ଲାଭ ଉଠାନ୍ତୁ। ସବିଶେଷ ବିବରଣୀ ନିମନ୍ତେ ଆପଣଙ୍କ ନିକଟସ୍ଥ ଅଦାଲତ ପରିସରରେ କାର୍ଯ୍ୟରତ ଜିଲ୍ଲା ବା ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଲୋକ ଅଦାଲତ ସମ୍ବନ୍ଧରେ ସମସ୍ତ ତଥ୍ୟ ଜିଲ୍ଲା ଓ ତାଲୁକ କୋର୍ଟ ପରିସରରେ ଥିବା ଆଇନ ସେବା କାର୍ଯ୍ୟାଳୟରେ ଉପଲବ୍ଧ। ଅର୍ଥ ଓ ସମୟ ବଞ୍ଚାନ୍ତୁ, ଲୋକ ଅଦାଲତରେ ସାମିଲ ହୁଅନ୍ତୁ। ମନେ ରଖନ୍ତୁ, ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ଏହି ମାର୍ଚ୍ଚ ମାସ 8 ତାରିଖ ଦ୍ୱିତୀୟ ଶନିବାର ଦିନ ପ୍ରତ୍ୟେକ ଜିଲ୍ଲା ଓ ତାଲୁକ ସ୍ତରରେ ଥିବା କୋର୍ଟ ପରିସରରେ ଏବଂ ମାନ୍ୟବର ହାଇକୋର୍ଟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କର କୌଣସି ମୋକଦ୍ଦମା ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଅଛି ଅଥବା ଆପଣଙ୍କର କାହା ସହିତ କୌଣସି ବିବାଦ ଲାଗି ରହିଛି, ତେବେ ସେହି ମକଦ୍ଦମା ଅଥବା ବିବାଦର ସହଜ ଓ ଆପୋଷ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଦୀର୍ଘ ଦିନ ଧରି ଚାଲୁ ରହିଥିବା ମକଦ୍ଦମାର ସରଳ ଓ ସହଜ ସମାଧାନ ଏବଂ ଆର୍ଥିକ ଓ ସମୟ ଅପଚୟରୁ ମୁକ୍ତି ପାଇବା ପାଇଁ ଏହି ସୁଯୋଗର ଲାଭ ଉଠାନ୍ତୁ। ସବିଶେଷ ବିବରଣୀ ନିମନ୍ତେ ଆପଣଙ୍କ ନିକଟସ୍ଥ ଅଦାଲତ ପରିସରରେ କାର୍ଯ୍ୟରତ ଜିଲ୍ଲା ବା ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଲୋକ ଅଦାଲତ ସମ୍ବନ୍ଧରେ ସମସ୍ତ ତଥ୍ୟ ଜିଲ୍ଲା ଓ ତାଲୁକ କୋର୍ଟ ପରିସରରେ ଥିବା ଆଇନ ସେବା କାର୍ଯ୍ୟାଳୟରେ ଉପଲବ୍ଧ। ଅର୍ଥ ଓ ସମୟ ବଞ୍ଚାନ୍ତୁ, ଲୋକ ଅଦାଲତରେ ସାମିଲ ହୁଅନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ଏତଦ୍ୱାରା ଆପଣମାନଙ୍କୁ ଜଣାଉଛୁ ଯେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ଏହି ମାର୍ଚ୍ଚ ମାସ 8 ତାରିଖ ଦ୍ୱିତୀୟ ଶନିବାର ଦିନ ପ୍ରତ୍ୟେକ ଜିଲ୍ଲା ଓ ତାଲୁକ ସ୍ତରରେ ଥିବା କୋର୍ଟ ପରିସରରେ ଏବଂ ମାନ୍ୟବର ହାଇକୋର୍ଟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କର କୌଣସି ମୋକଦ୍ଦମା ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଅଛି ଅଥବା ଆପଣଙ୍କର କାହା ସହିତ କୌଣସି ବିବାଦ ଲାଗି ରହିଛି, ତେବେ ସେହି ମକଦ୍ଦମା ଅଥବା ବିବାଦର ସହଜ ଓ ଆପୋଷ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଦୀର୍ଘ ଦିନ ଧରି ଚାଲୁ ରହିଥିବା ମକଦ୍ଦମାର ସରଳ ଓ ସହଜ ସମାଧାନ ଏବଂ ଆର୍ଥିକ ଓ ସମୟ ଅପଚୟରୁ ମୁକ୍ତି ପାଇବା ପାଇଁ ଏହି ସୁଯୋଗର ଲାଭ ଉଠାନ୍ତୁ। ସବିଶେଷ ବିବରଣୀ ନିମନ୍ତେ ଆପଣଙ୍କ ନିକଟସ୍ଥ ଅଦାଲତ ପରିସରରେ କାର୍ଯ୍ୟରତ ଜିଲ୍ଲା ବା ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଲୋକ ଅଦାଲତ ସମ୍ବନ୍ଧରେ ସମସ୍ତ ତଥ୍ୟ ଜିଲ୍ଲା ଓ ତାଲୁକ କୋର୍ଟ ପରିସରରେ ଥିବା ଆଇନ ସେବା କାର୍ଯ୍ୟାଳୟରେ ଉପଲବ୍ଧ। ଅର୍ଥ ଓ ସମୟ ବଞ୍ଚାନ୍ତୁ, ଲୋକ ଅଦାଲତରେ ସାମିଲ ହୁଅନ୍ତୁ। ମନେ ରଖନ୍ତୁ, ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ଏହି ମାର୍ଚ୍ଚ ମାସ 8 ତାରିଖ ଦ୍ୱିତୀୟ ଶନିବାର ଦିନ ପ୍ରତ୍ୟେକ ଜିଲ୍ଲା ଓ ତାଲୁକ ସ୍ତରରେ ଥିବା କୋର୍ଟ ପରିସରରେ ଏବଂ ମାନ୍ୟବର ହାଇକୋର୍ଟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କର କୌଣସି ମୋକଦ୍ଦମା ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଅଛି ଅଥବା ଆପଣଙ୍କର କାହା ସହିତ କୌଣସି ବିବାଦ ଲାଗି ରହିଛି, ତେବେ ସେହି ମକଦ୍ଦମା ଅଥବା ବିବାଦର ସହଜ ଓ ଆପୋଷ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଦୀର୍ଘ ଦିନ ଧରି ଚାଲୁ ରହିଥିବା ମକଦ୍ଦମାର ସରଳ ଓ ସହଜ ସମାଧାନ ଏବଂ